ବାହାଘରକୁ ମୋର 2 ବର୍ଷ ହୋଇଗଲାଣି। ମୋ ବାପା ଆଉ ମା 10 ବର୍ଷ ପୂର୍ବରୁ ହାର୍ଟ ଆଟାକରେ ମୃତ୍ୟୁବରଣ କରିଛନ୍ତି। କହିବାକୁ ଭୁଲି ଯାଇଥିଲି, ମୋର ଲଭ୍ ମ୍ୟାରେଜ୍ ହୋଇଛି ସୁନିତା ସହ। ସୁନିତା ମୋର ସ୍କୁଲ ଫ୍ରେଣ୍ଡ। ଛୋଟବେଳୁ ଆମ ପ୍ରେମ କାହାଣୀ ପୁରା ସ୍କୁଲରେ ଫେମସ୍। ମୁଁ ଗୋଟେ MBA କଲେଜରେ ଲେକ୍ଚରର ଅଛି, ଆଉ ସୁନିତା ଘର ସମ୍ଭାଳେ। ଏଇ କିଛି ଦିନ ହେବ ସୁନିତା ଟିକେ ଗୁମସୁମ ରହୁଛି, ବହୁତ କମ୍ କଥାବାର୍ତ୍ତା ହେଉଛି। କେଜାଣି କ'ଣ ହେଇଛି ତାକୁ। ସେଦିନ ଥିଲା ସୋମବାର, ଆଉ ଆମେ 2 ଜଣ ଡିନର କରିସାରି ଶୋଇଛୁ। ହଠାତ୍ ରାତି 3ଟାରେ ମୁଁ ଉଠି ଦେଖିଲି ଯେ ସୁନିତା ପାଖରେ ନାହିଁ। ସେ ଝରକା ପାଖରେ ନିଜ ବାଳକୁ ଖୋଲି ବସିଛି, ଆଉ ସେଠି ବସି ସେ ମୁଣ୍ଡା ମୁଣ୍ଡା କରି ଗରମ ଭାତ ଖାଉଛି। ଗୋଟେ ଗୋଟେ ମୁଣ୍ଡାକୁ ଏକାଥରକା ପାଟିରେ ପୁରାଇ ଗିଳି ଦେଉଛି। ମୁଁ କିଛି ନ ଭାବି ସେଦିନ ଶୋଇପଡ଼ିଲି। ତା ପରଦିନ ମଙ୍ଗଳବାର ଦିନ ମୁଁ ଯେବେ ରାତି 3ଟାରେ ଉଠି ଦେଖେ ସୁନିତା ସେଇ ଝରକା ପାଖରେ ବସିଛି, କିନ୍ତୁ ଏଥର ସେ ଭାତ ଖାଉନି। ଏଥର ସେ ଗୋଟା ଗୋଟା କରି କଞ୍ଚା ଚିକେନ ପିସ୍କୁ ଖାଇଯାଉଛି। ମୁଁ ବହୁତ ଡରିଗଲି ସେଦିନ, ଆଉ କିଛି ନ କହି ଶୋଇପଡ଼ିଲି। ତା ପରଦିନ ଥିଲା ବୁଧବାର। ସେଦିନ ରାତି ସାରା ମୁଁ ଶୋଇନଥାଏ। ମୁଁ ମନରେ ଭାବୁଥାଏ ଯେ ଆଜି ସୁନିତା ସହ କଥା ହେବି। ସେ କ'ଣ କରୁଛି, କ'ଣ ପାଇଁ କରୁଛି, ତାକୁ ପଚାରିବି। ରାତି 2ଟା ହେବ, ମୁଁ ଶୋଇନଥାଏ। ସୁନିତା ହଠାତ୍ ତା ନିଦରୁ ଉଠିଲା, ଆଉ ସେ ବେଡ୍ ସାଇଡ଼ରେ ଠିଆ ହୋଇଗଲା। ସେ ସେମିତି ସେଠି ବିନା ହଲି ଠିଆ ହୋଇଥାଏ। କିଛି ସମୟ ପରେ ସେ ରୋଷେଇ ଘରକୁ ଗଲା। ସେଠୁ ଆସି ସେ ଝରକା ପାଖରେ ଠିଆ ହେଲା। ଏଥର ମୁଁ ସାହସ କରି ସୁନିତା ପାଖକୁ ଗଲି। ତାକୁ ଯେବେ ସୁନିତା ସୁନିତା ବୋଲି ଡାକେ, ସେ ମୋ ଆଡ଼କୁ ବୁଲିଯାଏ। ତା ହାତରେ ଗୋଟେ ଛୁରୀ ଥାଏ। ମୁଁ ସୁନିତାକୁ ପଚାରେ, ଏ ଛୁରୀ କ'ଣ ପାଇଁ ଧରିଛ? ସୁନିତା କୁହେ ଯେ ମୋତେ ତମ ମାଂସ ଦରକାର। ମୁଁ ଆଶ୍ଚର୍ଯ୍ୟ ହୋଇ ସୁନିତାକୁ କୁହେ ଯେ କ'ଣ ପାଗଳ ପରି କଥାବାର୍ତ୍ତା କରୁଛ? ସୁନିତା କୁହେ, ପାଗଳ ନୁହଁ, ତମ ମାଂସ ମୋତେ ମିଳିଲେ ମୁଁ ଅମର ହୋଇଯିବି। ସୁନିତା ବୁଝାଇବା ଷ୍ଟାର୍ଟ କରେ। ସୁନିତା କୁହେ ଯେ ତାକୁ ଏମିତି ଲୋକର ମାଂସ ଦରକାର ଯାହାକୁ ସେ ଭଲ ପାଉଥିବ, ଆଉ ଯାହାର ମା ବାପା ନଥିବେ ଏବଂ 10 ବର୍ଷ ହେଲା ମୃତ୍ୟୁବରଣ କରିଥିବେ। ସୁନିତା କୁହେ ଯେ ସେଥିପାଇଁ ସେ ମୋତେ ଚୁଜ୍ କରିଛି। ସ୍କୁଲରୁ ସେ ମୋତେ ବହୁତ ଭଲ ପାଉଥିଲା, ଆଉ ମୋ ମା ବାପାଙ୍କୁ ମଧ୍ୟ ସେ ନିଜେ ମାରି ଦେଇଛି। ଏବେ ତାକୁ ମୋ ମାଂସ ଦରକାର। ମୁଁ ସୁନିତା କଥା ବିଶ୍ୱାସ କଲି ନାହିଁ। ମୁଁ ତାକୁ କହିଲି ମୋ ବାପା ମା ତ ହାର୍ଟ ଆଟାକରେ ମରିଥିଲେ। ଏଥିରେ ସୁନିତା ହସି କହିଲା, ଟିକେ ତମ ବେଡ୍ ତଳେ ଦେଖ। ମୁଁ ଯେବେ ବେଡ୍ ତଳକୁ ନଇଁକି ଦେଖେ, ସେଠି 2ଟା କଣ୍ଢେଇ ପଡ଼ିଥାନ୍ତି, ଆଉ ତାଙ୍କ ଛାତିରେ 2ଟି କଣ୍ଟା ମରା ହୋଇଥାଏ। ଏହା ଦେଖି ଏବେ ମୁଁ ପୁରା ଡରି ଯାଇଥାଏ। ମୁଁ ଝଟସେ କବାଟ ଖୋଲି ଦୌଡ଼ିବାକୁ ଲାଗିଲି ଘରୁ ବାହାରକୁ। ମୁଁ ବହୁତ ଜୋରରେ ଦୌଡ଼ୁଥାଏ। ହଠାତ୍ ମୋ ଆଗରେ ଗୋଟେ କଳା ସ୍କର୍ପିଓ ଆସି ବାଡ଼େଇ ହୋଇଗଲା ମୋ ସହ। ମୁଁ ସେଇଠି ବେହୋସ ହୋଇ ପଡ଼ିଗଲି। ଅଧଘଣ୍ଟା ପରେ ଯେବେ ମୁଁ ଉଠି ଦେଖେ, ମୋର ଫାଳେ ଗାଣ୍ଡିର ମାଂସ ନଥାଏ।